ଜାଣିଲି ସାଙ୍ଗ ଆମେ ଯୋଉ ସେପଟ ରଞ୍ଜନ ମ କୋଉ ରଞ୍ଜନ? ଏ ଗୌରା ବଡା ବାପା ପୁଅ ଏବେ ତାର କଣ ଫାଟି ଯାଇଛି କି? ଆରେ ତୋ ତ ସବୁବେଳେ କମେଡି ଆଉ। ଆରେ କାଲି ରାତିରେ ସିଏ ଗୋଟେ ଝୁଅ ପଟେଇକି ନେଇଯାଇଛି। ସତରେ ସାଙ୍ଗ? ହଁ ରେ ସାଙ୍ଗ ଆମ ପାଖରେ କି ଟୋକି ନାହିଁ ଆଉ କଣ କରିବା ସାଙ୍ଗ କେତେ ଟାଇମ ହେଲାଣି ରେ? ଟାଇମ୍ ଟା 9:45 ହେଲାଣି। 9:45 ଟୋକି ଆସିବନି ଚାଲ ଚାଲ। ଏ ସାଙ୍ଗ ଏଇଠି ବସିବା। ଭିଡ ଭିଡ କେତେ ଓଜନ ହେଇଛି କି? ଡେଲି ଖାଉଛି ଆଉ କେତେ ଖାଉଛୁ ତୁ? ଅଣ୍ଡା ଖାଉଛି ଆଉ। ସାଙ୍ଗ ସାଙ୍ଗ ଦେଖ ଦେଖ ଗୋଟେ ମାଲ ଯାଉଛି। ହେଇଯିବେ ଓ ଏ ଜାନେ ମନ ଏ ମାଲ ଦେଖିଲୁ ସାଙ୍ଗ ଆଜି ଆଉ ଭଲ ମାଲ କେହି ଆସିବେନି ବୋଧେ। କାହିଁକି ଦେଖା ଯାଉନାହାନ୍ତି ବେ? ସାଙ୍ଗ ଚାଲ ଘରକୁ ଯିବା। ହଁ ଚାଲ ହଁ, ଚାଲ ଚାଲ, ଚାଲ ଚାଲ ଚାଲ। ନାଇଁ ତୁ ପ୍ରେମ ଏ ସଫଲ ନବୁ କି ରେ? ନାଇଁ ନାଇଁ ଆ ତୁ ନବୁ ରେ? ନବୁ କି ରେ? ଆଜି ଇଚ୍ଛା ନାହିଁ ନନ୍ ଟିକେ ଖାଉନୁ ତୁ? ଆରେ ସେ ଯୋଉ ରଞ୍ଜନ ଭାଇର କଣ ଗୋଟେ ଭୋଜି ଆଜି ହଁ ଆଜି ବା କାର୍ଡ ଦେଇଥିଲା ଘରକୁ ଗୋଟେ ପିଲା ହାତରେ ପଠେଇ ଦେଇଥିଲା। ଉଠେଇ ନେଇ ଆସିଥିଲା ଆଉ କାର୍ଡ ଦେଲା କଣ ଏକେଲା ମୋରି ନାଁ ଅଛି ମୁଁ ଡାକିନି? ତମାନଙ୍କୁ ଦେଇନି କି? ନାଇଁ ତ ମୁଁ ବି ତାହେଲେ ଯିବି। ନାଇଁ। ଟୋଟାଲ ତ ମୁଁ ଯିବିନି ମୋ ସାଙ୍ଗ ମାନଙ୍କୁ ଦେଇନି ତମ ମାନେ ଆମ ମତେ ଦେଇଛି ଏକେଲା ମୁଁ ଯିବି। ଏ ପଟିଆ ଛକରେ ମୁଁ ଗଡୁଥିଲି ମା ଭଉଣୀଙ୍କୁ ଶୋଧୁଥିଲି ମତେ ଦେଖି କହିଲୁ ଅଭଦ୍ର ଅଳିଆ ପୁରା ବେଦୁଆ। କିଏ କହୁଥିଲ? ନାଇଁ ନାଇଁ ଏଟା ରଙ୍ଗ ନମ୍ବର କିଏ କିରେ? ଏ ଘିମିରେ ଗୁରା ସାର୍ ବପଳ ହେଇଯାଉଛି ସାଙ୍ଗ ଯାଇଲୁ ଏ ଖରାରେ ବୋଲି ନବରତ୍ନ ପାଉଡର ଖରାପ ଦେଖୁନ ପୁଣି ସେ ନମ୍ବର ଟା କଣ କଲା? ଆରେ କିଏ କିରେ ଟୋକି କିରେ? ହ୍ୟାଲୋ ଶୁଣା ଟୋକି ଆସିଛି। ଆରେ ଆରେ ତପୁ ଆରେ ପ୍ରମୋଦ କୁଆ ଗଲା କିରେ? ଫୋନ ଟାକୁ କାନରେ ନେଇକି ଗଲା ସେତିକି ଯାଇଛି ସେ ଯାଇଛି। ଝିଅ ଫିଅ ମିଳିଲା ପଳେଇଥିବ ତା ସହିତ କଥା ହବ। କିଏ ସେ ଫୋନ କରିଦେଲା ତାକୁ? କିଏ ଫୋନ କଣ କହୁଥିଲା ରଙ୍ଗ ନମ୍ବର ବୋଲି ଆସିଛି। ଏତେ ସମୟ ହେଲା ଯାଉ କାଲି ଆସିଲେ ଦେଖିବା ଆଉ ଆଉ କାହିଁ ବେକାର ଏଇଠି ବସିବା। ଚାଲ ଯିବା ସେଠି ବର୍ଡର ଉପରେ ଭେଟ ହବ ଆଉ କାଲି ହେଲା ସାଙ୍ଗ ଚାଲ। ସାଙ୍ଗର ଦେଖା ନାହିଁ ମୁନୁକୁ ଫୋନ କରିବା। ଆରେ ହ୍ୟାଲୋ ମୁନୁ। ଆରେ ଆଜି କଣ କାହାର ଦେଖା ନାହିଁ? ପ୍ରମୋଦର ଦେଖା ନାହିଁ, ତପୁର ଦେଖା ନାହିଁ, ତୋର ବି ଦେଖା ନାହିଁ। ହଁ ହଁ ଆସ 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 ମୁଁ ଖଟି ଉପରେ ଅଛି। ହାय ମୁନୁ। କୁଆଡେ ଯାଇଥିଲ କି? ଯାଇଥିଲୁ ଏଇଠି କାମ ଥିଲା ଘରେ ଥିଲି ଆଇଲି ଏବେ ଆଉ। କଣ ଗୋଟେ ଟୋକି ଫୋକି ପଟେଇଲନି ଆଉ। କଣ କରିବା ଭାଗ୍ୟରେ ତ ନାହିଁ ଆଉ। ଛାଡ ବସ ଏଠି ବସ ଅପେକ୍ଷା କରିକି ଅନେଇବା ଆଉ। ଆଜି କଣ କେହି ସାଙ୍ଗମାନେ କେହି ଆସିନାହାନ୍ତି ନା କଣ? ଆରେ ତପୁ ଜାଗା ଉପରକୁ ଆସ। ହଉ ହଉ ଆଉ ସମସ୍ତଙ୍କୁ ଫୋନ କରିକି ଡାକିଦେ ମୁଁ ଅଛି ଜାଗା ଉପରେ। ହଁ ଲା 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 ସାଙ୍ଗ। ଆରେ ପ୍ରମୋଦ କୁଆ ଗଲା? ତାକୁ ଫୋନ କରିଥିଲି ତା ଫୋନ ବିଜି ଆଇଲା। ଆସିବ ବସ ବସ ଏଠି ବସ।
ଲା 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 ଆରେ ସାଙ୍ଗ ଆଉ ଆଜି ମାଣ୍ଡୁ ଫାଣ୍ଡୁ ଆସିବେ ନା ନାଇଁ? କାଲି ତ ଆମେ ବସି ବସିକା ଗଲେ, ଆଜି ମାଣ୍ଡୁ ଫାଣ୍ଡୁ ଆସିବେ ନା ନାଇଁ? କାଇଁ କେହି ଦେଖାଯାଉନାହାନ୍ତି ବା। ଆସିବେ ର ଅବସ୍ଥା ଆସିବେ। ପ୍ରମୋଦକୁ ଆଉଥରେ ଫୋନ କର ମ। ର ମାରୁଛି ସିଏ କରୁଛି ର। ଆରେ ତା କଲ୍ ଟା କଣ ୱେଟିଂ ଦେଖଉଛି? ସେତିକି ବୋଲି ଦେଖଉଛି। ହେଇପା ସାଙ୍ଗ ହେଇ ଆଇଲେଣି। ଆଇଲେଣି। ଆଉ କଣ ପ୍ରମୋଦ ତୁ ସକାଳ ତ ନମ୍ବର ଟା ୱେଟିଂ ଲାଗୁଛି? A few moments later. आरे आरे मांडू तू आरे आ फेरी तू जल्दी आ। ତୋର ତ ଯୋଉ କୋକିଳ କଣ୍ଠ ପୁରା ହ୍ୟୁମାନ ହ୍ୟୁମାନ ତ ହନି ସିଂ। ଯୋଉ ଝିଅର ଅଣ୍ଟା 24 ଗାଲ 32 2 hours later. ପରଦେଶୀ କାହିଁ ଗଲୁକୁ ଆମକୁ ଦେଇ କୁଆଡେ ଗଲା ବେ? ଉଠ, କୁଆଡେ ଗଲା ସିଏ? ଆଣେ କୋଉ ଟୋକି ପୋକି ସାଙ୍ଗରେ ଗପୁଛି କି ରେ? କହିବେ। ଚାଲ ଦେଖିବା ଚାଲ। ଆମ ସାଙ୍ଗ ପ୍ରମୋଦକୁ ଦେ। ପାଟି କରନି କେହି। ଚାଲ। ଖାଇଥିଲ କଣ? କାହିଁକି ମମି ପାଟି କରିବ? ନାଇଁ ମ ମମି କହିବ ଏଇଠି ବୁଲି ଯାଉଛି।